ସହ ଦୃଶ୍ୟମାନ ଅସ୍ତିତ୍ୱ ନଥାନ୍ତା ଏ ସୃଷ୍ଟିରେ। 7. ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କେବଳ ମନୁଷ୍ୟକୃତ ବ୍ୟବହାରିକ ଗାଣିତିକ ପଦ୍ଧତିରେ ଆଧାରିତ। ଏଥିରେ ପ୍ରକୃତିର ଗୂଢ଼ ଗୁପ୍ତ ତତ୍ତ୍ୱ ବୋଲି କିଛି ନାହିଁ, କେବଳ ଗାଣିତିକ ସୂତ୍ରରେ ପ୍ରମାଣିତ ହୋଇଛି। ଗୋଟିଏ ମାତ୍ର ଉଦାହରଣ ପ୍ରଦାନ କରୁଛି। ବସ୍ତୁର ସମ୍ବେଗ ଏକ ଭୌତିକ ରାଶି, ଯାହା ବସ୍ତୁର ବସ୍ତୁତ୍ୱ ତାହାର ପରିବେଗର ଗୁଣ ଦ୍ୱାରା ପ୍ରକାଶ ହୁଏ। ଅର୍ଥାତ୍ ସମ୍ବେଗ ସମାନ ବସ୍ତୁତ୍ୱ ଗୁଣନ ପରିବେଗ ସମାନ ମୋମେଣ୍ଟମ୍ ସମାନ ମାସ୍ ଇଣ୍ଟୁ ଭେଲୋସିଟି, କିମ୍ବା ସମ୍ବେଗ ହରଣ ପରିବେଗ ସମାନ ବସ୍ତୁତ୍ୱ, କିମ୍ବା ସମ୍ବେଗ ହରଣ ବସ୍ତୁତ୍ୱ ସମାନ ପରିବେଗ। ଏଥିରେ ପ୍ରକୃତିଗତ ଗୂଢ଼ତତ୍ତ୍ୱ ବୋଲି କିଛି ନଥିବାରୁ ଏ ବିଷୟରେ ଆଉ ବେଶୀ କିଛି ଲେଖିଲି ନାହିଁ। 8. କ ଏଠି ସରଳ ବୈଜ୍ଞାନିକ ତତ୍ତ୍ୱର ସରଳ ବୈଜ୍ଞାନିକ ଅର୍ଥକୁ ସରଳ ଭାବରେ ମନେ ରଖନ୍ତୁ। ସମ୍ବେଗ ଏକ ସଦିଶ ରାଶି, କାରଣ ଏହାର ପରିମାଣ ଓ ଦିଗ ଉଭୟ ଥାଏ। ଖ ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗର ଦିଗ ସହ ସମାନ। ଗ SI ଏକକ ପଦ୍ଧତିରେ ସମ୍ବେଗର ଏକକ ହେଉଛି kg ଗୁଣନ m ଗୁଣନ 1 ହରଣ s। ଘ ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତି ଓ ବଳ ଦିଗରେ ସମ୍ପନ୍ନ ହୁଏ। ସଂଜ୍ଞା ଅନୁସାରେ ଏକ ବଳ ହେଉଛି ସେହି ପରିମାଣ ବଳ ଯାହା ଏକକ ବସ୍ତୁତ୍ୱର ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁର ଏକକ ତ୍ୱରଣ ଏକ୍ସେଲରେସନ୍ ସୃଷ୍ଟି ହୁଏ। SI ପଦ୍ଧତିରେ ବସ୍ତୁର ଏକକ kg, ତ୍ୱରଣର ଏକକ ହେଉଛି m ଇଣ୍ଟୁ 1 ହରଣ s ସ୍କୋୟାର ଏବଂ ବଳ ଫୋର୍ସର ଏକକ ନ୍ୟୁଟନ, ଯାହା kg ଗୁଣନ m ଗୁଣନ 1 ହରଣ s ସ୍କୋୟାର ଅଟେ। ଏହାର ସାଙ୍କେତିକ ଚିହ୍ନ n ଅଟେ। ବଳ ଫୋର୍ସ ସମାନ ବସ୍ତୁତ୍ୱ ଗୁଣନ ତ୍ୱରଣ, କିମ୍ବା ବଳ ହରଣ ତ୍ୱରଣ ସମାନ ବସ୍ତୁତ୍ୱ, କିମ୍ବା ବଳ ହରଣ ବସ୍ତୁତ୍ୱ ସମାନ ତ୍ୱରଣ। 1 ନ୍ୟୁଟନ ବଳ ହେଉଛି ସେହି ପରିମାଣ ବଳ ଯାହା ବାହାରୁ 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ କିଲୋଗ୍ରାମ ଇଣ୍ଟୁ m ହରଣ s ସ୍କୋୟାର ବଳ ସୃଷ୍ଟି ହୁଏ। 6 ବସ୍ତୁ ଉପରେ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ବସ୍ତୁର ସ୍ଥିର ଅବସ୍ଥାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। 9 ତ୍ୱରଣ ଏକ୍ସେଲରେସନ୍ ଗୋଟିଏ ବସ୍ତୁ ଯେକୌଣସି ବଳରେ ସମଗତିରେ ଏକ ସରଳରେଖାରେ ଗତି କରୁଥିଲେ ସମୟ ପରିବର୍ତ୍ତନ ହେଲେ ମଧ୍ୟ ତାହାର ପରିବେଗର ଅପରିବର୍ତ୍ତିତ ରହେ। ଏଭଳି ପରିସ୍ଥିତିରେ ଯେକୌଣସି ସମୟ ଅନ୍ତରାଳରେ ବସ୍ତୁର ପରିବେଗର ପରିବର୍ତ୍ତନ ଶୂନ୍ୟ ଅଟେ, କିନ୍ତୁ ଅସମଗତି କ୍ଷେତ୍ରରେ ପରିବେଗ ସମୟ ସହିତ ପରିବର୍ତ୍ତିତ ହୁଏ। ଅସମଗତି ସମୟରେ ବସ୍ତୁର ବିଭିନ୍ନ ଅବସ୍ଥାରେ ବସ୍ତୁର ପରିବେଗର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ସେଥିପାଇଁ ବସ୍ତୁର ପରିବେଗର ପରିବର୍ତ୍ତନ କୌଣସି ସମୟ ଅନ୍ତରାଳରେ ଶୂନ୍ୟ ହେବ ନାହିଁ। ପରିବେଗର ପରିବର୍ତ୍ତନ ହାର ପରିମାଣକୁ, ଅର୍ଥାତ୍ ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କହନ୍ତି। ସୁତରାଂ ତ୍ୱରଣ ସମାନ ପରିବେଗର ପରିବର୍ତ୍ତନ ହରଣ ସମୟ ଅବଧି। ଯଦି ଗୋଟିଏ ବସ୍ତୁର ପରିବେଗ t ସମୟ ମଧ୍ୟରେ uରୁ vକୁ ପରିବର୍ତ୍ତିତ ହୁଏ, ତାହେଲେ ତାହାର ତ୍ୱରଣ a ହେବ। a ସମାନ v ଫେଡ଼ାଣ u ହରଣ t। ତ୍ୱରଣ ଗୋଟିଏ ସଦିଶ ରାଶି, ଏହାର ଉଭୟ ପରିମାଣ ଓ ଦିଗ ଥାଏ। ଗତିଶୀଳ ବସ୍ତୁର ତ୍ୱରଣ ଥିଲେ ବସ୍ତୁର ଗତିକୁ ତ୍ୱରାନ୍ୱିତ ଗତି କହନ୍ତି। ପରିବେଗ ଦିଗରେ ତ୍ୱରଣ ହେଲେ ତାହାକୁ ଯୁକ୍ତାତ୍ମକ ତ୍ୱରଣ କହନ୍ତି। ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାହାକୁ ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ରିଟାର୍ଡେସନ୍ କହନ୍ତି। SI ଏକକ ପଦ୍ଧତିରେ
त्वरणर एकक ହେଉଛି मीटर हण ए स्क्वायर बा सेमी इंटू एस इंटू 1 हण ए स्क्वायर। त्वरणर अन्य व्यवहृत एकक हेले सीएम इंटू 1 हण ए स्क्वायर एवं केएम हरण एच स्क्वायर बा केएम गुणन एच टू पावर एच -2 स्क्वायर गुणन है एक सरल रेखार गति करुवा वस्तुर परिवेग समान समय अंतराल वृद्धि बा ह्रास पाउथिले वस्तुटी समतोलन गति करुछि बोली कहती। मुक्त पतनशील वस्तुर गति समत्वरान्वित। अन्य पक्षरे वस्तुर परिवेग असम हार परिवर्तन हेले ताहार त्वरण असम अटे। जदि सरल रास्तार गति करुवा गोटे गाड़ीर बेग असमान भाव समान समय अंतराल वृद्धि प्राप्त हुए ताहले से गाड़ीर असमतोलन अच्छी बोली कहती। गति मोशन वस्तुर दिग और दूरता समय अनुसार न बदलिले सही वस्तुटी स्थिर अच्छी बोली आमे कहिबा। जदि एथिरु कौनसी गोटे बदलिले सही वस्तुटी गतिशील बोली आमे जानिबा। बेग स्पीडी एकक समय गोटे वस्तु जेतिकी दूरता अतिक्रम करे ताहाकू सही वस्तुर बेग कहती। परिवेग वेलोसिटी एक निर्दिष्ट दिगरे गतिशील वस्तुर बेग को परिवेग कहती। बल फोर्स बल गतिर अवस्थार परिवर्तन आनीपे। फोर्स कैन चेंज द स्टेट ऑफ मोशन बल वस्तुर आकृति परिवर्तन करिपारे। फोर्स कैन चेंज द शेप ऑफ मैटर आउ टिके व्यापक अर्थरे बल विषय जहाँ स्थिर वस्तु को गतिशील करिपारे। गतिशील वस्तु स्थिर करिपारे यार गतिर बेग वृद्धि ह्रास करिपारे किंबा यार गतिर दिग बदलाई पारे ताहाकू बल कहती। दूरतार एकक मीटर बेगर एकक मीटर हरण सेकेंड। हाराहारी बेग गति करुवा मोट दूरता हरण गति पाई नहीं मोट समय। न्यूटन को द्वितीय गति नियम विषय मु एते लेखिला परे देखुची एथिरे प्रकृतिगत कौनसी गुप्त तत्व बोली किछि नहीं खाली मनुष्यकृत व्यवहारिक गाणितिक सूत्र पद्धति लिखित। एथिपाई ये विषय आउ किछि न लेखि एतिकुरु बंद करुछि। 10 न्यूटन को तृतीय गति नियम जेते बळे गोटे वस्तु अन्य एक वस्तु उपरे बल प्रयोग करे सेते बळे तत्क्षणात द्वितीय वस्तु प्रथम वस्तु उपरे समान परिमाण रे विपरीतमुखी प्रतिक्रिया बल प्रयोग करे। यही तत्वटीर अति सरल इंग्राजी अर्थ हेउची एवरी रिएक्शन फोर्स हैज अपोजिट एंड इक्वल रिएक्शन फोर्स। एठी टिके मने रखंतु प्रत्येक क्रियाबलर विपरीत समान परिमाण प्रतिक्रिया बल हुए नहीं अर्थात प्रत्येक क्रियाबलर केवल विपरीत प्रतिक्रिया बल अच्छी। एवरी रिएक्शन फोर्स हैज ओनली अपोजिट रिएक्शन फोर्स। उदाहरण स्वरूप आपणक शरीर रे तृतीय गति नियमर प्रत्यक्ष प्रमाण पूर्ण रूपे रही किपरि उत्तर आपणक बाम हाथ को टिके तलुआ रखी पापुल को ऊपर मुहां करी पूर्ण रूपे खुला रखी डाहाण हाथर पापुली को खूब जोर रे बाम हाथ पापुली रे आघात करने संगे संगे डाहाण पापुली को हठात ऊपर को उठाई नियंतु। वर्तमान आपण अनुभव करिवे जे दुई हाथ पापुली रे सम परिमाण रे कष्ट हेउची कि नहीं। जदि सम परिमाण रे कष्ट हेउथाय तेबे न्यूटन को तृतीय गति नियमटी 100% ठीक अटे। आउ जदि दुई पापुली को सम परिमाण कष्ट हेउ न थाए बा कम बेसी कष्ट अनुभव हेउथाय ताहाले ये नियमटी भूल अटे। ये नियमटी पूर्ण रूपे भूल नुहे अर्थात आंशिक भूल अटे। यही गोटे मात्र प्रत्यक्ष उदाहरण
ପ୍ରମାଣିତ ହେଲା ଯେ ପ୍ରତ୍ୟେକ କ୍ରିୟାର ସମପରିମାଣ ବିପରୀତ ପ୍ରତିକ୍ରିୟା ନାହିଁ, କେବଳ ବିପରୀତ ପ୍ରତିକ୍ରିୟା ଅଛି। ଅର୍ଥାତ୍ ପ୍ରତ୍ୟେକ କ୍ରିୟାର କେବଳ ପ୍ରତିକ୍ରିୟା ଅଛି। ଦ୍ୱିତୀୟ ଉଦାହରଣ, ଆପଣ ଛୋଟବେଳେ ବାଟି ଖେଳୁଥିବା ସମୟରେ ବା ବାଟି ଖେଳ ଦେଖୁଥିବା ବେଳେ ଦୁଇଟି ସମାନ ବସ୍ତୁତ୍ୱମୟ ଓ ସମାନ ଆକାର ବିଶିଷ୍ଟ ବାଟି ଖେଳ ଦେଖିଥିବେ। ପ୍ରଥମ ବାଟିଟି ଦ୍ୱିତୀୟ ବାଟିର ମଝି ଅଂଶକୁ ଖୁବ୍ ଜୋରରେ ଆଘାତ ଦେଲେ ଦ୍ୱିତୀୟ ବାଟିଟି ଯେତେ ଦୂର ପର୍ଯ୍ୟନ୍ତ ଆଗକୁ ଗଡ଼େ, ଧକ୍କା ଦେଉଥିବା ଆଘାତ ଦେଉଥିବା ପ୍ରଥମ ବାଟିଟି ସେତେ ଦୂର ପର୍ଯ୍ୟନ୍ତ ପଛକୁ ଆସେ ନାହିଁ। ଏଠି ଦ୍ୱିତୀୟ ପ୍ରତ୍ୟକ୍ଷ ପ୍ରମାଣରୁ ଦେଖିବା ପାଇଲେ ଯେ କ୍ରିୟାର ବଳ ପ୍ରତିକ୍ରିୟା ବଳ ଠାରୁ ଅଧିକ। ଏଠି କେଉଁ ଦୃଷ୍ଟିକୋଣରୁ କହିବୁ ଯେ କ୍ରିୟାର ବଳ ବିପରୀତ ପ୍ରତିକ୍ରିୟା ବଳ ସହିତ ସମାନ ବୋଲି? କହିଲେ ଟିକେ ଆପଣ। 11 ଆଉ ଗୋଟିଏ ନୂତନ ଗତି ନିୟମ ଅଛି ଆଇନଷ୍ଟାଇନଙ୍କର। ସେ ଗତିର ନାମ ସାଧାରଣ ଆପେକ୍ଷିକ ଗତି ଅଟେ, ଅର୍ଥାତ୍ ଯାହାକୁ ଇଂରାଜୀରେ ଜେନେରାଲ ଥିଓରି ଅଫ ରିଲେଟିଭିଟି କହନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷରେ ଗତି କରୁଛି ଆଉ ନିଜ ଅକ୍ଷ ଚାରିପଟେ ମଧ୍ୟ ନିରନ୍ତର ଘୁରି ବୁଲୁଛି। ସେଥିପାଇଁ ପୃଥିବୀରେ ସବୁ ବସ୍ତୁ, ଘର, ଗଛ, ପଡ଼ିଆ, ନଦୀ, ସମୁଦ୍ର, ମହାସାଗର ଇତ୍ୟାଦି ଗତିଶୀଳ। ଆମେ ସବୁ ପୃଥିବୀରେ ବାସ କରୁଥିବାରୁ ସମାନ ଗତିରେ ଗତିଶୀଳ। ଫଳରେ ଆମଠାରୁ ସେସବୁ ବସ୍ତୁର ବ୍ୟବଧାନ, ଦୂରତା ଓ ଦିଗ ବଦଳେ ନାହିଁ। ଏଥିପାଇଁ ଆମକୁ ସେସବୁ ସ୍ଥିର ବୋଲି ଅନୁଭବ ହୁଏ। ଦୁଇଟି ମଟର ଗାଡ଼ି ସମାନ ଗତିରେ ଗୋଟିଏ ଦିଗକୁ ଗଲାବେଳେ ସେଗୁଡ଼ିକର ବ୍ୟବଧାନ, ଦୂରତା ବଦଳେ ନାହିଁ। ଉଭୟଙ୍କୁ ସ୍ଥିର ମନେ କରନ୍ତି। ଏହିପରି ଏକ ସ୍ଥିର ବସ୍ତୁ ଠାରୁ ବା ସ୍ଥିର ବସ୍ତୁ ଆଡ଼କୁ ଯେଉଁ ବସ୍ତୁ ଗତି କରେ ସେ ସବୁର ଗତିକୁ ସାଧାରଣ ଆପେକ୍ଷିକ ଗତି କହନ୍ତି। ଏଥିପାଇଁ ସ୍ଥିରତା ବା ଗତି ଉଭୟ ଆପେକ୍ଷିକ ଅଟେ। ଯେଉଁମାନେ ରେଲଗାଡ଼ିରେ ଯିବା ଆସିବା କରୁଥିବେ ସେମାନେ ସମସ୍ତେ ଲକ୍ଷ୍ୟ କରୁଥିବେ ଯାତ୍ରୀ ତା ଡବାର କୌଣସି ଅଂଶ ବା ସହଯାତ୍ରୀଙ୍କୁ ଦେଖି ଗାଡ଼ିଟି ଗତିଶୀଳ କି ନାହିଁ ଜାଣିପାରେ ନାହିଁ। କିନ୍ତୁ ରାସ୍ତା କଡ଼ରେ ବିଦ୍ୟୁତ୍ ଖୁଣ୍ଟ, ଗଛ ପ୍ରଭୃତିଙ୍କୁ ଲକ୍ଷ୍ୟ କଲେ ଗାଡ଼ିଟି ପ୍ରକୃତରେ ଗତିଶୀଳ କି ନାହିଁ ସହଜରେ ଜାଣିହୁଏ। ଏ କ୍ଷେତ୍ରରେ ପ୍ରତ୍ୟେକ ଯାତ୍ରୀର ସ୍ଥିରତା ଯେପରି ଆପେକ୍ଷିକ, ଗତି ମଧ୍ୟ ସେହିପରି ଆପେକ୍ଷିକ ଅଟେ। ଏ ତତ୍ତ୍ୱଟି ବିଶ୍ୱବରେଣ୍ୟ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ମହାନ ବୁଦ୍ଧିମତ୍ତାର ସର୍ବଶ୍ରେଷ୍ଠ ଚମତ୍କାରିତା ରୂପୀ ଚତୁରତା ବ୍ୟତୀତ ଆଉ କିଛି ନୁହେଁ। ଏଥିରେ ବି ପ୍ରାକୃତିକ ଗୁପ୍ତ ତତ୍ତ୍ୱ ବୋଲି କିଛି ନାହିଁ। ବର୍ତ୍ତମାନ ମୁଁ ଭାବୁଛି ନ୍ୟୁଟନଙ୍କ ଗତି ନିୟମକୁ ଚ୍ୟାଲେଞ୍ଜ ବାଦ କରି ଆଇନଷ୍ଟାଇନ ଆପେକ୍ଷିକ ଗତି ରୂପୀ ଚତୁର୍ଥ ଗତି ନିୟମକୁ ଉପସ୍ଥାପିତ କରିଛନ୍ତି ବୋଧେ। କାରଣ ସମଗ୍ର ପୃଥିବୀବାସୀଙ୍କ ନିକଟରେ ନିଜର ଜ୍ଞାନର ପରାକାଷ୍ଠା, ସର୍ବଶ୍ରେଷ୍ଠତା ପ୍ରତିପାଦିତ କରିବା ପାଇଁ ଆଉ ଗୋଟିଏ ରହସ୍ୟମୟ ଗତିସୂତ୍ର ବିଷୟରେ ଆଇନଷ୍ଟାଇନ ସମଗ୍ର ପୃଥିବୀବାସୀଙ୍କ ନିକଟରେ ଉପସ୍ଥାପିତ କରିଦେଇ ଯାଇଛନ୍ତି, ଯାହାକୁ ଇଂରାଜୀରେ ଦ ସ୍ପେସିଆଲ ଥିଓରି ଅଫ ରିଲେଟିଭିଟି କହନ୍ତି। ସେ ସୂତ୍ରଟି ହେଉଛି ଆଲୋକ କଣିକା, ଫୋଟନ କଣିକା ବ୍ୟତୀତ ଅନ୍ୟ କୌଣସି ବସ୍ତୁ ବା ବସ୍ତୁ କଣିକା ମହାଶୂନ୍ୟରେ ଏକ ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରିପାରିବ ନାହିଁ। ଯଦି କୌଣସି ଉପାୟରେ ଗତିଶୀଳ କରାଇ ଦିଆଯାଏ ତେବେ ସେ ବସ୍ତୁ ବା ବସ୍ତୁ କଣିକାର ସାନ୍ଦ୍ରତା ଅସୀମ ସାନ୍ଦ୍ରତାମୟ ହୋଇଯିବ। ଏହି ଅସୀମ ସାନ୍ଦ୍ରତାର ପ୍ରକୃତ ଅର୍ଥ କ'ଣ? ହ୍ୱାଟ୍ ଇଜ୍ ଦ ରିଅଲ୍ ମିନିଂ ଅଫ୍ ଇନଫିନିଟ୍ ଏଣ୍ଡଲେସ୍ ଡେନ୍ସିଟି ବୋଲି ଆଇନଷ୍ଟାଇନ ପଚରାଗଲା। ଏହାର ଉତ୍ତର ଦେଇ ନ ପାରି ସେ ନୀରବ ହୋଇଗଲେ। ସୂତ୍ର ସିନା ସୃଷ୍ଟି କରିଦେଲେ, ହେଲେ ସୂତ୍ରଟିର ପ୍ରକୃତ ଅର୍ଥ କ'ଣ ସେ ନିଜେ ବି ଜାଣିନାହାନ୍ତି। ଏଥିପାଇଁ ସେ ନିଜକୁ ନିଜେ ଭାବି ହେଉଥିଲେ କ'ଣ କରିବେ। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ। ଏହାଠାରୁ ରହସ୍ୟମୟ କଥା ଏ ବିଶ୍ୱରେ ଆଉ କ'ଣ ଥାଇପାରେ? ବସ୍ତୁତ୍ୱ ମାସ୍ ସମାନ ବସ୍ତୁ ଶରୀର ଥିବା ସମସ୍ତ ବସ୍ତୁର ପରିମାଣକୁ ବସ୍ତୁତ୍ୱ କହନ୍ତି। ସାନ୍ଦ୍ରତା ଡେନ୍ସିଟି ସମାନ ବସ୍ତୁତ୍ୱ ହରଣ ଆୟତନ।
टिके मने रखंतु सीमित क्षुद्र अस्तित्व वस्तुत्व असीम हेले जाई सांद्रता असीम हेब ये तो असंभव तत्व। 12 आइनस्टाइन का रहस्यमय गतिशीलता विशेष आपेय गति नियम वस्तुर परिवेग v जितेबले आलोक कणिका फोटोन कणिकार बेग c सहित सामान हेब अर्थात v c हेले वस्तुर शरीर असीम क्षुद्रता होइजिबा संगे संगे तार वस्तुत्व मध्य असीम होइजिब वस्तुत्व असीम हेला मात्रे सांद्रता मध्य असीम होइजिब कारण असीम सांद्रता होउची असीम वस्तुत्वर एक गुण अटे। असीम क्षुद्रता रूपी वस्तु भितरे थिबा समस्त प्रकार क्रमिक सूक्ष्म सूक्ष्मतर सूक्ष्मतम कणिका माने निज निजर पूर्व अस्तित्वर समस्त प्रकार गुणधर्म हराई अनंत कोटि कोटि गुण क्षुद्रतर हो जाइथिबे। ये सृष्टि रे अंतिम तत्व बोली निश्चय किछि थिबो जे कि असीम क्षुद्रता रूपी वस्तु शरीर रे अनंत कोटि कोटि गुण क्षुद्रतर हो अवस्थान करुथिबो जहा कि असंभव तत्व। इलेक्ट्रॉन माने निजर गतिशीलता हराई अनंत कोटि कोटि गुण क्षुद्रतर हो रही प्रत्येक वस्तु को वस्तुरूपी अस्तित्व प्रदान करुथिबा हिग्स बोसन्स बा गॉड पार्टिकल्स ईश्वर कणिका माने मध्य अनंत कोटि कोटि गुण क्षुद्रतर हो जाइथिबे। एपरि अवस्था रे गॉड पार्टिकल्स निज निजर पूर्व समस्त पर गुणधर्म हराई एक नूतन गुणधर्म रे रूपांतर हो सारी थिबे। बर्तमान जदि आम यही कणिका मानकर गुणधर्म विषय जाना चेष्टा कले आदौ जापर ना। आइनस्टाइन पूर्व समस्त प्रकार वैज्ञानिक सूत्र सहित आज पर्यंत विज्ञान पाठरे जेते प्रकार सूत्र सृष्टि करा जाइछि से समस्त सूत्र यही क्षुद्रतर रहस्यमय नूतन कणिका मान विषय जाना असमर्थ अर्थात निजर अस्तित्व हराइबे। वैज्ञान मानकर समस्त सूत्र जदि भूल हो तेबे पृथ्वी रे वैज्ञान मान ओजन रहिबो नाही। असीम क्षुद्रता रूपी शरीर रे असीम वस्तु रहिबा असंभव। एथिपाई असीम क्षुद्रता और असीम वस्तुत्व हेउची ए विराट शून्य स्थान परिपूर्ण विश्व तत्व पाई परस्पर विरुद्धात्मक तत्व अटे। ये तत्व बड़े बा शक्ति रे ये परिदृश्यमान विराट विश्व परिचालित हेउ नाही। यही दृष्टिकोण ये विशेष आपेक्षिक गति नियम ग्रहणीय नुहे ठीक न अर्थात भूल अटे। पुनर्बार आइनस्टाइन विषय 1879 मसीहा मार्च 14 तारिख दिन आल्बर्ट आइनस्टाइन जर्मान उलम नामक एक स्थान रे यहूदी धर्मावलंबी व्यवसायिक परिवार जन्मग्रहण करथिले। छोट बेले से महामूर्ख थिले, बड़ होला परे से महाज्ञानी हेले। से गतिशीलता विषय आउ गोटे रहस्यमय तत्व सृष्टि कर जाइछन्ति जहाकू आमे आज विशेष आपेक्ष गति नाम रे अर्थात द स्पेशल थ्योरी ऑफ रिलेटिविटी नामित करिछु। से तत्वटी होउची गतिशील वस्तुटी गति करुवा समय तार शरीर में वस्तुर वृद्धि घटवा संगे संगे तार आकार संकुचित हुए। एठी वस्तुर गतिशीलता वस्तुर संकुच रूप सहित वस्तुर वस्तुत्वर वृद्धि को एका संगे घटे पारे बोली से कहिथिले। अर्थात वस्तुर गतिशीलता वस्तुर संकुच रूप सहित नूतन वस्तुरूपी अस्तित्व सृष्टि करि पारे बोले से मत प्रकाश करथिले। आसंतु वर्तमान आमे परमाणु शरीर थिबा समस्त प्रकार क्रमिक सूक्ष्म कणिका मानकर गुणधर्म विषय यार सत्यता प्रमाणित करिबा। परमाणु भीतर थिबा इलेक्ट्रॉन सबु अन्य सबु कणिका मानक ठारू अल्प वस्तुत्वमय कणिका अटंती। प्रोटोनर वस्तुत्व इलेक्ट्रॉन वस्तुत्वर प्राय 1800 गुण अधिक हेब। समस्त प्रकार मेसन मानकर वस्तुत्व इलेक्ट्रॉन मानक वस्तु ठारू अधिक। आयतन आकार तुलन में प्रोटोन ठारू इलेक्ट्रॉन बड़ आउ मेसन मान ठारू मध्य बड़। आज ठारू बहु कोटि कोटि वर्ष पूर्वरु भिन्न भिन्न प्रकार परमाणु शरीर गठित होइछि। सेबे ठारू आज पर्यंत प्रत्येक परमाणु शरीर में थिबा इलेक्ट्रॉन माने परमाणु न्यूक्लियस को केंद्र करी
ନିଜ ଚାରିପଟେ ଘୂରିବା ସହିତ ନ୍ୟୁକ୍ଲିୟସ୍ ଚାରିପଟେ ଘୂରି ବୁଲୁଛନ୍ତି। କାହିଁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରନମାନଙ୍କ ଶରୀରରେ ବସ୍ତୁତ୍ୱ ବୃଦ୍ଧିପ୍ରାପ୍ତ ହେଉନାହିଁ କି ତା ଶରୀର ସଂକୁଚିତ ହେଉନାହିଁ, ବରଂ ପରମାଣୁ ଭିତରେ ଯେଉଁ କଣିକାମାନେ ଗତି କରୁନାହାନ୍ତି ବା ସ୍ଥିର ଅଛନ୍ତି, ସେମାନଙ୍କ ଆକାର ଇଲେକ୍ଟ୍ରନମାନଙ୍କ ଠାରୁ କ୍ଷୁଦ୍ରତର, ଆଉ ସେମାନଙ୍କ ବସ୍ତୁତ୍ୱ ମଧ୍ୟ ଗତିଶୀଳ ଇଲେକ୍ଟ୍ରନମାନଙ୍କର ବସ୍ତୁଠାରୁ ଅଧିକ। ଏଠି ଆମେ କେଉଁ ଦୃଷ୍ଟିକୋଣରୁ କହିବୁ ଯେ ଇଲେକ୍ଟ୍ରନମାନଙ୍କର ବସ୍ତୁତ୍ୱ ସେମାନଙ୍କ ବସ୍ତୁଠାରୁ ଅଧିକ ଆଉ ଇଲେକ୍ଟ୍ରନମାନଙ୍କର ଆୟତନ ସେମାନେ ଆଠାରୁ କମ୍ ବୋଲି? ଏଥିରୁ ପ୍ରତ୍ୟକ୍ଷ ପ୍ରମାଣ ମିଳୁଛି ଯେ ପ୍ରାକୃତିକ ଗତିଶୀଳତା ନିୟମ ନିକଟରେ ଆଇନଷ୍ଟାଇନଙ୍କ ବିଶେଷ ଆପେ ଗତି ନିୟମଟି ଅର୍ଥହୀନ ତଥା ଭୁଲ ଅଟେ। 14. ଇଲେକ୍ଟ୍ରନର ବସ୍ତୁତ୍ୱ ତାର ଗତିଶୀଳତା ନିତ୍ୟ ନିରନ୍ତର ସ୍ଥିର ରହୁଥିବାରୁ ତ ଆଜି ପର୍ଯ୍ୟନ୍ତ ତାର ଇଲେକ୍ଟ୍ରନ ରୂପୀ ଅସ୍ତିତ୍ୱ ପ୍ରକୃତି ଗର୍ଭରେ ଅଛି। ସୁଦୀର୍ଘ ଅତୀତରୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରନ ସୁଶୃଙ୍ଖଳିତ ସହିତ ସୁସନ୍ତୁଳିତ ଭାବରେ ନିଜର କର୍ମକୌଶଳତା ପ୍ରଦର୍ଶିତ କରି କରି ଚାଲିଥିବାରୁ ପରମାଣୁ, ଅଣୁ, ପଦାର୍ଥ ବା ବସ୍ତୁ ସହିତ ଏ ସମଗ୍ର ଦୃଶ୍ୟମାନ ବିଶ୍ୱର ସୁନ୍ଦର ରୂପଟିକୁ ଆମେ ଆଜି ଦେଖିବାକୁ ପାଉଛୁ। ମହାଜ୍ଞାନୀ ଆଇନଷ୍ଟାଇନଙ୍କ ରହସ୍ୟମୟ ଗତିଶୀଳତାର ନିୟମ ବିଶେଷ ଆପେକ୍ଷ ଗତି ନିୟମ ଭୁଲ ହୋଇଯିବାରୁ ମହାଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନ ଏ ପୃଥିବୀରେ ଯେତେ ବଡ଼ ବୈଜ୍ଞାନିକ ହେଲେ ବି ସେ ମଣିଷ ମାତ୍ର ଭୁଲ କରେ। ଟୁ ଏୟାର ଇଜ୍ ହ୍ୟୁମାନ୍ ବିଇଂ। 15. ଭଲ ଭାବରେ ମନେ ରଖନ୍ତୁ, ବିଶେଷ ଆପେକ୍ଷ ଗତିର ରହସ୍ୟମୟ ଗୁଣ ହେଉଛି ବସ୍ତୁର ଗତିଶୀଳତା ଯେଉଁ ମୁହୂର୍ତ୍ତରେ ବନ୍ଦ ହୋଇଯିବ, ଠିକ୍ ସେହି ମୁହୂର୍ତ୍ତରେ ବସ୍ତୁ ଶରୀରରେ ସୃଷ୍ଟି ହୋଇଥିବା ନୂତନ ବସ୍ତୁ ସହିତ ନୂଆ ସଙ୍ଗରୂପ ଉଭୟ ଏକା ସାଙ୍ଗରେ ଅନ୍ତର୍ଧାନ ହୋଇଯିବେ। ଇଏ ତ ପରବର୍ତ୍ତୀ ସମୟରେ ସମର୍ଥନ କରୁଥିବା ଅନ୍ୟ ବୈଜ୍ଞାନିକମାନଙ୍କର ମତ। ବସ୍ତୁ ମ୍ୟାଟର ବସ୍ତୁରୂପୀ ଅସ୍ତିତ୍ୱର ପ୍ରକୃତ ଜନକ ହେଉଛି ହିଗ୍ସ ବୋସନ୍ ବା ଗଡ୍ ପାର୍ଟିକଲ୍ ନାମକ କଣିକା। ଇଏ ହେଉଛି ପ୍ରୋଟନ୍ କଣିକାର ଭଗ୍ନ ଅଂଶ ବିଶେଷ। ଗୋଟିଏ ପ୍ରୋଟନ୍ କେତୋଟି ହିଗ୍ସ ବୋସନ୍ କଣିକାକୁ ରୂପାନ୍ତରିତ ହୁଏ, ଆଜି ପର୍ଯ୍ୟନ୍ତ ମୋର ହସ୍ତଗତ ହୋଇ ନାହିଁ। ଇଏ ତ ଜେନିଭାର ବଳିଷ୍ଠ ବୈଜ୍ଞାନିକ ପ୍ରମାଣିତ ତତ୍ତ୍ୱ ଅଟେ। ଏହି ବସ୍ତୁରୂପୀ କଣିକା ସବୁ ପ୍ରତ୍ୟେକ ପରମାଣୁ ଭିତରେ ଯେତେ ପ୍ରକାର କ୍ରମିକ ସୂକ୍ଷ୍ମରୁ ସୂକ୍ଷ୍ମତର ବସ୍ତୁତ୍ୱମୟ କଣିକା ସବୁ ଅଛି, ସେସବୁକୁ ବସ୍ତୁରୂପୀ ଅସ୍ତିତ୍ୱ ପ୍ରଦାନ କରିଛି। ଇଏ ତ ଅତ୍ୟନ୍ତ ରହସ୍ୟମୟ କଣିକା ଅଟେ। ଇଏ କଣିକାର ଏକ କ୍ଷେତ୍ର ଅଛି, ତାକୁ ହିଗ୍ସ ବୋସନ୍ କ୍ଷେତ୍ର ନାମରେ ନାମିତ କରାଯାଇଛି। ଏ କ୍ଷେତ୍ରରେ ବସ୍ତୁତ୍ୱ ଶୂନ୍ୟ ଫୋଟନ୍ କଣିକା ଆରାମରେ ଯାତାୟାତ କରିପାରିବ, କିନ୍ତୁ ବସ୍ତୁତ୍ୱମୟ କଣିକାକୁ ଗତି କରିବାକୁ ଟିକେ କଷ୍ଟ ହେବ, କାରଣ ବସ୍ତୁରୂପୀ ଅସ୍ତିତ୍ୱର ଅନ୍ୟ ବସ୍ତୁରୂପୀ ଅସ୍ତିତ୍ୱ ପ୍ରତି ପରସ୍ପର ନିବିଡ଼ ସମ୍ପର୍କ ଥିବାରୁ। ଇଲେକ୍ଟ୍ରନ ଯଦି ନିଜ ଚାରିପଟେ ନ ଘୂରିବ, ତାହେଲେ ନ୍ୟୁକ୍ଲିୟସ୍ ରୂପୀ କେନ୍ଦ୍ର ଯେତେ ଶକ୍ତିର ଅଧିକାରୀ ହେଲେ ବି ଇଲେକ୍ଟ୍ରନକୁ ତାର ଚାରିପଟେ ଘୂରାଇ ପାରିବ ନାହିଁ। ଏହାର କାରଣ ଆପଣ ସୂକ୍ଷ୍ମ ବୈଜ୍ଞାନିକ ବୁଦ୍ଧିରେ ଚିନ୍ତା କଲେ ଜାଣିପାରିବେ। ପ୍ରକୃତି ଗର୍ଭରୁ ଆଉ ଏକ ରହସ୍ୟମୟ ନ୍ୟୁଟ୍ରିନୋ ନାମକ କଣିକା ଆବିଷ୍କାର କରାଯାଇଛି। ଏ କଣିକା ପ୍ରତି ମୁହୂର୍ତ୍ତରେ ନିଜ ଶରୀରରେ ରଙ୍ଗ ବଦଳାଉଛି। 18. ସରଳ ଭାବରେ ପୂର୍ଣ୍ଣ ରୂପେ ମନେ ରଖନ୍ତୁ, ଏ ସୃଷ୍ଟିରେ ପ୍ରକୃତିର ପ୍ରତ୍ୟେକ ତତ୍ତ୍ୱ ସୁଶୃଙ୍ଖଳିତ ସହିତ ସୁସନ୍ତୁଳିତ ଭାବରେ କାର୍ଯ୍ୟକାରୀ ହେଉଥିବାରୁ ତ ଆଜି ଆମେ ଏ ସୁନ୍ଦର ବିଶ୍ୱରୂପକୁ ଦେଖିବାକୁ ପାଉଛୁ। 19. ବସ୍ତୁର ଗତିଶୀଳତାର ପରିମାଣ ଅନୁପାତରେ ବସ୍ତୁ ଶରୀରରେ ବସ୍ତୁତ୍ୱ ସହିତ ସଂକୁଚିତ ରୂପ ବୃଦ୍ଧିପ୍ରାପ୍ତ ହୁଏ। 20. ବସ୍ତୁର ଗତିଶୀଳତା ରୂପୀ ଶକ୍ତି ତତ୍ତ୍ୱ ଗତିଶୀଳ ବସ୍ତୁ ଶରୀରରେ ନୂତନ ବସ୍ତୁରୂପୀ ଅସ୍ତିତ୍ୱ ସୃଷ୍ଟି କରିପାରେ ବୋଲି
ସେ ମତ ପ୍ରକାଶ କରିଛନ୍ତି। ଏସବୁ ତତ୍ତ୍ୱକୁ ଖୁବ୍ ପ୍ରାଞ୍ଜଳ ଭାବରେ ବୁଝିପାରିବେ ବୋଲି ଭାବି ଏଥିରେ କିଛି ଜଟିଳ ବୈଜ୍ଞାନିକ ତତ୍ତ୍ୱକୁ ସରଳରୁ ଅତି ସରଳ କରି ବାରମ୍ବାର ମୁଁ ଲେଖିଛି। ମୋର ଆଉ ଗୋଟିଏ ଛପା ହୋଇନଥିବା ପାଣ୍ଡୁଲିପି ରୂପୀ ପୁସ୍ତକ ଅଛି। ଏହାର ନାମ ହେଉଛି ମାଧ୍ୟାକର୍ଷଣ ଶକ୍ତି ସର୍ବତ୍ର କାର୍ଯ୍ୟକାରୀ ହୁଏ ନାହିଁ ଏ ବିଶ୍ୱରେ। ମୋ ପାଖରେ ପଇସା ହେଲେ ଏ ପୁସ୍ତକ ଛପାଇବି। ପଇସା ଅଭାବରୁ ଏ କ୍ଷୁଦ୍ରତମ ପୁସ୍ତକକୁ ଛପାଇବା ବହୁତ ଡେରି ହୋଇଗଲା ବୋଲି ଆପଣ ମନ ଦୁଃଖ କରିବେ ନାହିଁ। ଲେଖିବାକୁ ଗଲେ ତ ବହୁତ କଥା ଲେଖିବାକୁ ଅଛି, ହେଲେ ସେସବୁ କଥାକୁ ଏ କ୍ଷୁଦ୍ରତମ ପୁସ୍ତକରେ ଗୋଟି ଗୋଟି କରି ଲେଖିବା ସମ୍ଭବପର ହେଉନଥିବାରୁ ଏତିକି ଲେଖି ଆପଣଙ୍କୁ ଏ କ୍ଷୁଦ୍ରତମ ପୁସ୍ତକ ଅର୍ପଣ କରି ଆପଣଙ୍କ ହିତାର୍ଥେ ରହିଲି ଇତି। ଆପଣଙ୍କର ଅତି ଆଦରଣୀୟ କ୍ଷୁଦ୍ରତମ ଲେଖକ ଶ୍ରୀ ଗଙ୍ଗାଧର ଦଳାଇ, ଗ୍ରାମ ପୋଷ୍ଟ ତରାସ, ଭାୟା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754220।